ଦେଖ ରମେଶ, ମୁଁ ଗୋଟେ ନୂଆ ଖାତାଟେ ଆଣିଛି। ମୁଁ ବି ଆଣୁଛି ପା, ଦେଖ। ଲେଖିଦେବି, ଲେଖିଦେବି। ଠକେଇ ଦେଉଛି ମତେ, କହିଲା ମୁଁ କହିଲିନି, ଗୋଟେ ଠକେଇ ଦେଉଛି। ଏଇ ଦି ଜଣ ଏମିତି ନ ପାଟି କରି ମୁଁ ଆଜି ଯାହା ପଢଉଛି ଶୁଣ। ଆଜି ଆମେ ଜୀବ ମାନଙ୍କ ବିଷୟରେ ଶୁଣିବା। ଜୀବ କେତେ ପ୍ରକାର? ଦୁଇ ପ୍ରକାର। ମତେ ମାରୁଛି। ଦି ଜଣ ମରାମରି ଏଠି କଣ ପାଇଁ ନେବୁ? ମୁଁ ଏଠି କଣ ପାଠ ପଢଉଛି? ଏବେ ଶୁଣ, ଏବେ ଶୁଣ ଦି ଜଣ, ମୁଁ କଣ ପାଠ ପଢଉଛି। ଜୀବ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହଉଛନ୍ତି ସଜୀବ ଆଉ ଗୋଟେ ହଉଛନ୍ତି ନିର୍ଜୀବ। ସଜୀବ କାହାକୁ କୁହାଯାଏ? ଜୀବନ ଅଛି। ଆଉ ନିର୍ଜୀବ କାହାକୁ କୁହାଯାଏ? ଯୋଉମାନଙ୍କର ଜୀବନ ନାହିଁ। ତାକୁ ଆମେ ତାକୁ କଣ ଆପଣ ତ ସେ ଜୀବ। ମୋର କଣ ଜୀବନ ନାହିଁ? ମୁଁ ନିର୍ଜୀବ। ଆପଣ ବସିଛନ୍ତି ମାନେ ଆପଣ ତ ନିର୍ଜୀବ। ତୁ ସବୁ ଜାଣିଛୁ, ତାହେଲେ ତୁ ବସିଛୁ, ତୁ ଗୋଟେ ନିର୍ଜୀବ। ଆପଣ ହଲୁନାହାନ୍ତି, ଆପଣ ଖାଲି କହିଛନ୍ତି। ହଲୁନାହାନ୍ତି। ଦିଦି, କହୁନାହାନ୍ତି। ମୁଁ ରମେଶ ଫୁଲ ଠିକ୍। ଝୁଲି ଖେଳିଲା ବେଳେ ଗଡ଼ିଯିବି ଏଠି ତଳେ। ଏଇ ହସୁଛୁ କଣ? ଆଜି ବଢିଆ ସ୍ୱାଦ। ତାହେଲେ ଓଡିଶା କଥା ଛାଡ଼, ଆମେ ସ୍ୱାଦ ବିଷୟରେ ପଢିବା। ସ୍ୱାଦ, ଆମ ସ୍ୱାଦ ଯାହା କେତେ ପ୍ରକାର? ଗୋଟେ ହଉଛି ରାଗ ଲାଗେ ପାଟିକି, ମିଠା ଲାଗେ, ଖଟା ଲାଗେ। ଦିଦି, ଆଉ ସର୍ଫ ଖାଇବା ଲାଗେ। ତୁ ସର୍ଫ ତୁ ଖାଇଛୁ ଡେଲି? ତୁ ସର୍ଫ ଖାଇଛୁ? ଡେଲି ସର୍ଫ ତୁ ଲୁଗା ଖାଇଛୁ ନା ତୁ ଖାଉ ସର୍ଫ? ତୁ ସର୍ଫ ଆମକୁ ଛାଡ଼ିଆ ଲାଗେ। ମୁଁ ଜାଣିନି ସର୍ଫ ଖିଆ ନାହିଁ। ଏ ସର୍ଫ ଆଗର ରାଗ କି ସାଧା କି ମିଠା କି ଖଟା, ସେ ଆଡ଼କୁ ଯାଇ ଯାଇ ସର୍ଫ ପତ୍ର ପହଞ୍ଚିଗଲା। ସର୍ଫ ପାଣି କରି ଡେଲି ପିଇ ଚାଲ ପୁଣି। ଦିଦି, ସେ ଭିଡ଼ିଓ କରୁଛି।